ଆଜି ହେଉଛି ମହାଶିବରାତ୍ରି। ଶିବରାତ୍ରିରେ ପ୍ରତ୍ୟେକ ଶୈବପୀଠ ଚଳଚଞ୍ଚଳ ହୋଇଉଠିଛି। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲାର ସାଲେପୁର ବ୍ଲକ ଅଧୀନସ୍ଥ ସୌରୀ ଗାଁ ପଞ୍ଚାୟତ କ୍ରିଷ୍ଣାପୁରରେ ଅବସ୍ଥିତ ଚାଟେଶ୍ୱର ମହାଦେବ ମନ୍ଦିର। ଚାଟେଶ୍ୱର ମହାଦେବ ଇଏ ବହୁ ସର୍ବପୁରାତନ ମନ୍ଦିର, ଆଉ ଏହାର କିମ୍ବଦନ୍ତୀ ବି ସ୍ୱତନ୍ତ୍ର, ଆଉ ଏଠିକାର ରୀତିନୀତି ବି ସ୍ୱତନ୍ତ୍ର। ସବୁ ଜାଗାରେ ମହାଦେବ ପୂଜା ନୁହେଁ, ଚାଟେଶ୍ୱର ମନ୍ଦିରରେ ଏଠି ବାଳକ ରୂପେ ପୂଜା ପାଆନ୍ତି। ତେଣୁ ଆସନ୍ତୁ ଆମେ ଏବେ ଯିବା, ଜଣେ ଭକ୍ତ ଅଛନ୍ତି, ମା ଅଛନ୍ତି, ତାଙ୍କ ସହିତ ଆଗେ ଆଲୋଚନା କରିବା ସେ ଆଜି ଆସିଥିଲେ କେଉଁଭଳି ଭାବେ କ'ଣ ବିଶ୍ୱାସ ଅଛି। ମୁଁ ଏ କ୍ରିଷ୍ଣାପୁର, ଆମର ଏଇ ଗ୍ରାମ କ୍ରିଷ୍ଣାପୁର, ମୋ ନାଁ ସନ୍ଧ୍ୟାରାଣୀ ବେହେରା। ମୁଁ ବାବାଙ୍କୁ ବହୁତ ଭକ୍ତି କରେ। ଯେବେଠୁ ଏଠି ମୁଁ ବିବାହ ହୋଇସାରିଲା ଜାଣିଲି ଯେ ଏ ମନ୍ଦିର ଇତିହାସ ପ୍ରସିଦ୍ଧ, ବାବାଙ୍କର ଲୀଳା ବିଷୟରେ ଶୁଣିଲି, ଆଉ ବାବା ବାଳ ରୂପରେ ଏଠି ପୂଜା ପାଉଛନ୍ତି। ଛୋଟ ପିଲା ଅବସ୍ଥା ଯେତେବେଳେ ସେ ମାନେ ଥିଲା, ତାଙ୍କ ଇତିହାସ ଥିଲା, ସେ ବୁଡ଼ି ଯାଇଛନ୍ତି, ରାଜା ଆସିଠି ମନ୍ଦିର ନିର୍ମାଣ କଲେ। ମୁଁ ଜାଣିଛି ମୁଁ ଯାହା ହଉ ମୁଁ ଗୋଟେ ଭଲ ଜାଗାରେ ବାହା ହେଇକି ବାବାଙ୍କୁ ଦର୍ଶନ କଲି, ମୋର ସୌଭାଗ୍ୟ, ସେଥିରେ ବହୁତ ବଡ଼ ସୌଭାଗ୍ୟ। ଏଠି ମୋର ଇଚ୍ଛା ମାନସିକ ସବୁ ପୂରଣ ହେଇଛି। ମୁଁ ପ୍ରତ୍ୟେକ ସୋମବାର ମନ୍ଦିର ମନ୍ଦିର ଆସେ, ଆଉ ମୋର ମାନସିକ ବି ବହୁତ ପୂରଣ ହେଇଛି, ଏମିତି ଆଉ। ଆପଣ ଯେଉଁ ଆସୁଛନ୍ତି ମାନସିକ ପୂରଣ ହେଇଛି, ଆପଣ ଯେତେବେଳେ ଏଠିକି ଆସୁଛନ୍ତି ଶୁଣୁଥିବେ ବାବାଙ୍କ ଥିଲେ ଯିଏ ଯାହା ମାଗିଛି କହୁଛନ୍ତି ସବୁ ମିଳେ ବୋଲି, କ'ଣ କହିବେ? ହଁ ସବୁ ମିଳେ, ମୁଁ ବି ଦେଖିଛି ଲୋକ ଏଠି କେତେ ମାନେ ଅଲିଆ ପଡ଼ନ୍ତି ଠାକୁରଙ୍କ କତିରେ, ତାଙ୍କ ମାନସିକ ପୂରଣ ହେଇଛି, ସେ ଆସିଛନ୍ତି, ବହୁତ ବହୁତ ଭଲ ଲାଗେ ମୋତେ ଏଠିକି ଆସିକି, ପୂରଣ ବି ହେଇଛି ଲୋକଙ୍କର, ବହୁତ ପୂରଣ କିଛି ହେଇଛି କାମ। ଆପଣ ଶୁଣୁଥିଲେ ଯିଏ ଚାଟେଶ୍ୱରଙ୍କୁ ଯାହା ମାଗିଛି, ଚାଟେଶ୍ୱର କେବେ କାହାକୁ ଖାଲି ହାତ କରିନାହାନ୍ତି। ଆସନ୍ତୁ ଆମେ ଯିବା ଚାଟେଶ୍ୱର ଯେଉଁ ପୂଜକ ଅଛନ୍ତି, ପୂଜକଙ୍କୁ ପଚାରି ବୁଝିବା କାହିଁକି ଏଠି ବାଳ ରୂପରେ ପୂଜା ପାଉଛନ୍ତି, ବାଳକ ରୂପରେ, ଆଉ ଏ ଚାଟେଶ୍ୱର ବୋଲି କାହିଁକି ନାମ କ'ଣ ହେଇଛି? ଆଜ୍ଞା, ଚାଟେଶ୍ୱର ମହାଦେବ ଓଡ଼ିଶାର ଏକ ଅନନ୍ୟ ଶୈବପୀଠ, କାରଣ ଚାଟେଶ୍ୱରଙ୍କର ଏଠି ଶିଶୁ ରୂପରେ ସେ ପୂଜା ପାଉଛନ୍ତି, ଯାହାକି ଆପଣ ଅନ୍ୟତ୍ର ଏ ବ୍ୟବସ୍ଥା ଦେଖିବାକୁ ପାଇବେ ନାହିଁ। ଏହାର ପଛରେ ଗୋଟିଏ ବିରାଟ ବଡ଼ କିମ୍ବଦନ୍ତୀ ଅଛି। ଚାଟେଶ୍ୱର ମହାଦେବଙ୍କର ଯେଉଁ ଏକ ଏକର ପରିମିତର ବେଢ଼ା ଅଛି, ଏହା ଗୋଟିଏ ପୁଷ୍କରିଣୀ ଥିଲା, ପୁଷ୍କରିଣୀ କୂଳରେ ଗୋଟିଏ ଚାଟଶାଳୀଟି ଥିଲା, ଚାଟଶାଳୀରେ ଜଣେ ଅବଧାନ ରହୁଥିଲେ, ସେଠି ଶିଶୁମାନେ ଦିବାଧ୍ୟ ହେଇ ଶିଶୁ ଏବଂ ପିଲାମାନେ ଆସି ପାଠ ପଢ଼ୁଥିଲେ। ତେଣୁ ସେତେବେଳେ ଛୋଟ ଛୋଟ ପିଲାମାନେ ପଢ଼ୁଥିବା ପିଲାମାନଙ୍କୁ ଚାଟ ବୋଲି କୁହାଯାଉଥିଲା। ଅଚାନକ ଦିନେ ଜଣେ ଅନାମଧେୟ ଶିଶୁଟି ଆସିକରି ଅବଧାନଙ୍କ ପାଖରେ ପହଞ୍ଚିଲା, ଏବଂ ଅବଧାନ ତା'ର ଯେତେ ପରିଚୟ ପଚାରିଲେ ସେ କିଛି କହିପାରିଲା ନାହିଁ। ଦୁଇ ତିନି ଦିନ ପିଲାଟି ଅବଧାନଙ୍କ ପାଖରେ ରହିଲା, ହଠାତ୍ ଦିନେ ଏଇ ପୋଖରୀରେ ଗାଧୋ ଗାଧୋ ଗୋଡ଼ ଧୋ ଧୋ ପୋଖରୀ ଭିତରେ ବୁଡ଼ିଗଲା। ଅବଧାନ ବଡ଼ ଚିନ୍ତାରେ ଗ୍ରସ୍ତ ହେଲେ, ଲୋକମାନଙ୍କୁ ଡାକିଲେ, କିନ୍ତୁ ପୋଖରୀରେ କୌଣସି ଶବର ସନ୍ଧାନ ମିଳିଲା ନାହିଁ। ସେଦିନ ରାତିରେ ବଡ଼ ଚିନ୍ତାରେ ଅବଧାନ ଶୋଇଥାନ୍ତି। ଅବଧାନକୁ ମହାପ୍ରଭୁ ସେଇ ଯେଉଁ ଶିଶୁଟି, ଯେଉଁ ଚାଟ ପିଲାଟି ତାଙ୍କ ପାଖରେ ରହି ପାଠ ପଢ଼ୁଥିଲା, ସିଏ ତାଙ୍କୁ ସ୍ୱୟଂ ହରିହର ରୂପରେ ଦର୍ଶନ ଦେଇ କଲେ, ଅବଧାନେ ମୁଁ ତୋର ଇଷ୍ଟ, ମୁଁ ତୁମର ପ୍ରଭୁ, ମୁଁ ତୁମେ ଯାହାକୁ ସବୁଦିନେ ପୂଜା କରୁଛ ମୁଁ ସେହି, ତୁମେ ବ୍ୟସ୍ତ ହୁଅ ନା, ମୁଁ ରାଜାଙ୍କୁ ସ୍ୱପ୍ନାଦେଶ ଦେଇଛି, ରାଜା ସକାଳେ ପହଞ୍ଚିବେ। ଏବଂ ସେହି ପ୍ରକାର ରାଜା ସକାଳେ ମଧ୍ୟ ପହଞ୍ଚିଲେ, ଏବଂ ମହାପ୍ରଭୁଙ୍କର ସ୍ୱପ୍ନାଦେଶ ଅନୁଯାୟୀ ଏହି ମନ୍ଦିର ନିର୍ମାଣ କଲେ, ପୋଖରୀକୁ ପୋତେଇଲେ, ମନ୍ଦିର ନିର୍ମାଣ କଲେ, 365 ଦିନର ପାଇଁ 365 ଏକର ସମ୍ପତ୍ତି ଦାନ କଲେ, 36 ପାଟକ ସେବାର ବ୍ୟବସ୍ଥା କଲେ, ଏବଂ ସେହିଦିନଠାରୁ ଚାଟେଶ୍ୱର ମହାଦେବ ଚାଟ ରୂପରେ, ହରିହର ରୂପରେ, ପାତାଳି ଭାବରେ ଏଠି ପୂଜା ପାଉଛନ୍ତି। ଚାଟେଶ୍ୱରଙ୍କ ବାମ ପାର୍ଶ୍ୱରେ ଅଛନ୍ତି ମା ଅଷ୍ଟଭୁଜା ପାର୍ବତୀ, ଯିଏକି ବନଦୁର୍ଗା। ଏବଂ ଚାଟେଶ୍ୱର ମହାଦେବ ଏକ କେବଳ ଗୋଟେ ଶୈବପୀଠ ନୁହେଁ, ଏଠି ଏହା ଏକ ହରିହର ପୀଠ। ଏଠି ଆପଣଙ୍କର ସ୍ନାନ ପୂର୍ଣ୍ଣିମା, ଏଠି ଆପଣଙ୍କର ଜନ୍ମାଷ୍ଟମୀ, ଶୀତଳା ଷଷ୍ଠୀ, ମକର ସଂକ୍ରାନ୍ତି, ଆପଣଙ୍କର ମହାଶିବରାତ୍ରି, ଦୋଳ ପୂର୍ଣ୍ଣିମା ଇତ୍ୟାଦି ସମସ୍ତ ପୂର୍ଣ୍ଣ ପର୍ବପର୍ବାଣି ମହାସମାରୋହରେ ପାଳନ କରାଯାଏ। ଆପଣ ଏଠି ଏକ ଅନନ୍ୟ ଦୃଶ୍ୟ ଦେଖିବେ ଦୋଳ ପୂର୍ଣ୍ଣିମା ଦିନ। ଦୋଳ ପୂର୍ଣ୍ଣିମା ଚତୁର୍ଦ୍ଦଶୀରେ ଏଠି ଯାତ୍ରା କରାଯାଏ। ଦୋଳ ପୂର୍ଣ୍ଣିମାରେ ଦେଖିବେ ଆପଣଙ୍କର ଗୋଟିଏ ଚାଚିରିରେ ହରିହର, ଚାଟେଶ୍ୱର ପାର୍ବତୀ ଏବଂ ରାଧାକୃଷ୍ଣ ବସିଥିବେ, ଯେଉଁଠି ଏହା ଏକ ନିଆରା ଦୃଶ୍ୟ। ତେଣୁ ଚାଟେଶ୍ୱର ମହାଦେବଙ୍କର ମହିମା, ଅନନ୍ୟ ମହିମା। ଆଜି ଚାଟେଶ୍ୱର ମହାପ୍ରଭୁଙ୍କ ନୀତିଟା କେଉଁଭଳି କ'ଣ? ଆଜି ଆପଣଙ୍କର ମନ୍ଦିରର ଚାରିଟା ବେଳେ ପ୍ରଥମ ପୌଢ଼ ଫିତା ହେଲା, ମଙ୍ଗଳ ଆଳତୀ ହେଲା, ଏବଂ ଦ୍ୱାରପାଳ ହୋମ ହେଲା, ଏବଂ ଏ ସମସ୍ତ କାର୍ଯ୍ୟକ୍ରମ ପରେ ମହାପ୍ରଭୁଙ୍କର ସ୍ନାନ ଆଦି କାର୍ଯ୍ୟ ପରେ ଆଉ ଅଭିଷେକ କାର୍ଯ୍ୟ, ପ୍ରଥମିକ ସକାଳ କାର୍ଯ୍ୟ ସରିଯାଇଛି, ପ୍ରସାଦ ସେବା ସରିଯାଇଛି। ଦିନ ଏକ ଘଟିକା ସମୟରେ ଆପଣଙ୍କର ଖେଚୁଡ଼ି ଧୂପ, ଅନ୍ନ ଧୂପ କରାଯିବ, ଏବଂ ସେଇଠି ମଧ୍ୟ ରାତିର ବାଟୁଳା ଧୂପ ସମାପନ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟ ରାତି 10 ପର୍ଯ୍ୟନ୍ତ ସାଧାରଣ ଦର୍ଶନ ମନ୍ଦିରରେ ଚାଲୁ ରହିବ। 10 ପରେ ମନ୍ଦିର ସମସ୍ତ ପରିଷ୍କାର କରାଯିବ, ମହାପ୍ରଭୁଙ୍କର ମହାସ୍ନାନ କରାଯିବ, ଏବଂ ମହାଶିବରାତ୍ରିର ମହାଭିଷେକ କାର୍ଯ୍ୟ ଆରମ୍ଭ ହେବ। ଏହି ମହାଭିଷେକ କାର୍ଯ୍ୟ ରାତି 1:30 ପର୍ଯ୍ୟନ୍ତ ଚାଲୁ ରହିବ। ରାତି 1:30 ପରେ ମହାଭିଷେକ କାର୍ଯ୍ୟ ସମାପନ ହେଲା ପରେ ମହାପ୍ରଭୁଙ୍କର ମହାଦୀପ ମନ୍ଦିର ପ୍ରଦକ୍ଷିଣ କରି ମନ୍ଦିର ଚୂଡ଼କୁ ଉଠିବ, ଏବଂ ତାପରେ ମହାଶିବରାତ୍ରିର କାର୍ଯ୍ୟକ୍ରମ ସମାପନ ହେବ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଆପଣ ଶୁଣୁଥିଲେ ଚାଟେଶ୍ୱରଙ୍କର ମହିମା ଆଉ କାହିଁକି ନାମ କ'ଣ ହେଇଛି ଚାଟେଶ୍ୱର ମହାଦେବ ବୋଲି। ଅନ୍ୟପଟେ ଆଜି ଟୋଟାଲ କେଉଁଭଳି ଭାବରେ କେଉଁ ସମୟ ନିର୍ଘଣ୍ଟ ହେଇଛି ରାତି 2:30 ପର୍ଯ୍ୟନ୍ତ ଆଜି ଏ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁ ରହିବେ, ତେଣୁ ଏଠାରେ ପ୍ରଶାସନିକ ବି ସୁବ୍ୟବସ୍ଥା ବି ହେଇଛି। ଆସନ୍ତୁ ଆମେ ଏବେ ଯିବା, ଆଉ ଜଣେ ଭକ୍ତ ଅଛନ୍ତି, ମା ଭକ୍ତ ଅଛନ୍ତି, ତାଙ୍କ ସହ ସିଧା ସିଧି ଆଲୋଚନା କରିବା। ଆଜ୍ଞା, ଆପଣ କହିବେ ଚାଟେଶ୍ୱର ମହାଦେବ ମନ୍ଦିର ବାବାଙ୍କର ତ କୋଟି କୋଟି ମହିମା। ଆମ ଗାଁ ହେଉଛି ଅଲିପୁର ସୌରୀ ପଞ୍ଚାୟତ ସାଲିପୁର ବ୍ଲକର। ଆମେ ଆଉ କ'ଣ ବାବାଙ୍କ ବିଷୟରେ ଆଉ କ'ଣ କହିବୁ, ବାବାଙ୍କର ତ କୋଟି କୋଟି ମହିମା, ବହୁତ ଉପକାର ଆମେ ପାଉଛୁ, ବହୁତ ରୋଗ ଆରୋଗ୍ୟ ହେଉଛି, ଠାକୁରଙ୍କର ତ ଏଇ ମହିମା ଆଉ। ଆପଣ ଆସିଛନ୍ତି ମହିମା ବିଷୟରେ ତ ବାବାଙ୍କର ଅପୂର୍ବ କରୁଛନ୍ତି, କହିବେ ଏଭଳି ଯେଉଁ ମନ୍ଦିର ଏଠି ରହିଛି ଯେଉଁ ଚାଟେଶ୍ୱର, ଏମିତି ଆପଣ ବି ବହୁତ ଆଡ଼େ ଯାଉଛନ୍ତି। ଐତିହାସିକ ମନ୍ଦିର ଆଉ ରାଜର ଯେଉଁଟା ଅମଳର ମନ୍ଦିର, ତାଙ୍କ ବିଷୟରେ ଆମେ ବର୍ଣ୍ଣନା କ'ଣ କରିବୁ। ଆପଣ ଶୁଣୁଥିଲେ ଯେ ଏ ରାଜା ରାଜୁଡ଼ା ଅମଳ ମନ୍ଦିର, ମାନସିକ ଯିଏ ଯାହା କରନ୍ତି ତାହା ବି ପୂରଣ ହୋଇଯାଏ। ଏ ଚାଟେଶ୍ୱର ବାବାଙ୍କର ଏଇଭଳି କୃପା ଅହର ଲାଗି ରହୁ, ଆଉ ଭକ୍ତମାନେ ବି ଏଇଭଳି ଭାବରେ ଏ ଚାଟେଶ୍ୱରଙ୍କ ପ୍ରତି ବିଶ୍ୱାସ ରହିଛି, ଅତୁଟ ବିଶ୍ୱାସ, ସେହି ଅତୁଟ ବିଶ୍ୱାସ ହିଁ ରହୁ। ଆଜି ମହାଶିବରାତ୍ରିରେ ଏବେ ସକାଳ ସମୟ, କିନ୍ତୁ ରାତି ହେଇଗଲେ ମନ୍ଦିରରେ ପାଦ ଥାପିବା ପାଇଁ ବି ସୁଯୋଗ ବି ମିଳିବନି, କାରଣ ଏତେ ମହିମା ଯୋଗୁଁ ଏଠାରେ ଏତେ ଭକ୍ତମାନେ ଆସନ୍ତି। ଏଥିପାଇଁ ପ୍ରଶାସନ ବି ତା'ର ଆଗଭ ରହିଛି, ଆଉ ସମସ୍ତଙ୍କ କାମନା ଯେ ସମସ୍ତେ ଏଠାରେ ଦୀପ ଜାଳି ଉପବାସରେ ବସିଛନ୍ତି ଯେ କେଉଁଭଳି ଭାବେ କେତେବେଳେ ମହାଦୀପ ଉଠିବ ଆଉ ଏ ଜାଗର ସମାପନ ହେବ। କଟକ ଜିଲ୍ଲା ସାଲେପୁର ବ୍ଲକ ଅଧୀନସ୍ଥ କିଷ୍ଣାପୁର ଚାଟେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ରତିକାନ୍ତ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।